ଧରାକୋଟସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଶୁଭକାମନା ଚାରିଟେବୁଲ ଟ୍ରଷ୍ଟ ଆନୁକୂଲ୍ୟରେ ନିକ୍ଷୟ ମିତ୍ର ପାପୀ ବି ମୁକ୍ତ ଭାରତ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସାନଖେମୁଣ୍ଡି ଅଞ୍ଚଳର ଶୁଭକାମନା ଚାରିଟେବୁଲ ଟ୍ରଷ୍ଟର ଅଧ୍ୟକ୍ଷ ଶ୍ରୀ ମନୋଜ କୁମାର ରଥ ମୁଖ୍ୟ ଅତିଥି ଭାବରେ ଥିବାବେଳେ ଧରାକୋଟ ତହସିଲଦାର କବିରାଜ ପ୍ରଧାନ, ବିଡି ଓ ଡେନିସ୍ ବେହେରା, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡ ଏମ୍ ଭି କେ ଅଶୋକ, ସିଡିପିଓ ଶୈଳପ୍ରଭା ରଥ, ପଶୁ ଚିକିତ୍ସକ ମାନସ ରଞ୍ଜନ ପୋଲାଇ, ଏସ୍ଆଇ ବାଲ୍ମୀକି ପ୍ରଧାନ ଏବିଓ ପ୍ରମୁଖ ମଞ୍ଚାସୀନ ଥିବାବେଳେ ଡକ୍ଟର ବିମଳ ପ୍ରସାଦ ପଟ୍ଟନାୟକ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବକ୍ତାମାନେ ଯକ୍ଷ୍ମା ରୋଗର ନିରାକରଣ ଓ ତା'ର ପ୍ରତିକାର ଉପରେ ବିସ୍ତୃତ ଆଲୋଚନା କରିଥିଲେ। ଧରାକୋଟ ବ୍ଲକର ଯକ୍ଷ୍ମା ରୋଗୀମାନଙ୍କୁ କିଛି କଞ୍ଚା ଖାଦ୍ୟ ଓ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ଏଥିରେ ସମସ୍ତ ଆଶା, ସ୍ୱାସ୍ଥ୍ୟ କର୍ମଚାରୀ ଓ ଶୁଭକାମନା ଚାରିଟେବୁଲ ଟ୍ରଷ୍ଟର ସଦସ୍ୟମାନେ ସହଯୋଗ ପ୍ରଦାନ କରିଥିଲେ। ଗଞ୍ଜାମ ଜିଲ୍ଲାରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।